ତ hey guys, welcome my new vlogs। ବର୍ତ୍ତମାନ ସମୟ ପାଖାପାଖି ହେଇଯାଇଛି 12ଟା। କାହିଁକିନା ମୁଁ କାଲି ଟିକେ ଏଡିଟିଂ କରୁଥିଲି, ତ ଆଜି ସେଥିପାଇଁ ଉଠିବା ପାଇଁ ଲେଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଦେଖିପାରୁଛେ, ଆମ ପଡ଼ିଆ ପାଖକୁ ଆସିଛେ ଆମେ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ବନେଇବା ପାଇଁ ଆମେ ଆସିଛେ। ପଡ଼ିଆର ପିଲାମାନେ ଭାଇ ସେଠି ଖେଳୁଛନ୍ତି, ଦେଖିପାରୁଛେ, କ୍ରିକେଟ ଖେଳୁଛନ୍ତି। ତ ଆମେ ଏଠି ଭିଡ଼ିଓ ପାଇଁ ପୁରା ପାଗଲା ପୁରା। ଯେହେତୁ ଭାଇ ଭିଡ଼ିଓର ପାଗଲା ହବାନି କ'ଣ ପାଇଁ? କାହିଁକିନା ଆମ ଆଗରେ ଆମ ଘର ପରିସ୍ଥିତି କଥା ଆମେ ଦେଖୁଛେ, ଆମେ ସବୁ ଜାଣୁଛେ। ତାଠାରୁ ଯଦି ଆମେ ଯଦି ଚୁପ୍ ହେଇକି ରହିବା, ତାହେଲେ ଆମ ଏଇ ଜୀବନ ଧିକ୍, ଏ ଜୀବନକୁ ହରେଇ ଦେବା ପାଇଁ ପଡ଼ିବ। କାହିଁକିନା ଆମେ ଗରିବ ଘର ଜନ୍ମ ହେଇଛୁ ସତ, କିନ୍ତୁ ଗରିବ ହେଇକି ମରିବାନି, କିଛି ନୂଆ କରିକି ଦେଖେଇବା। ସେଇଥିପାଇଁ କହୁଛୁ ଭାଇ, ମୋବାଇଲ ଉଠା, କ୍ୟାମେରା ଖୋଲ, ଯାହା ମନକୁ ଆସୁଛୁ ତାହା କହ, ଆଉ ବାକି ସେଭ୍ କର, ଭିଡ଼ିଓ ପୋଷ୍ଟ କର। ନା ଇଆଡ଼େ ଦେଖିବୁ, ନା ଇଆଡ଼େ ଦେଖିବୁ, ନା ଉପରକୁ ଚାହିଁବୁ, ନା ତଳକୁ ଚାହିଁବୁ। ଆଖି କେବଳ ରଖିବୁ କ୍ୟାମେରାକୁ। ଆଉ କ୍ୟାମେରାକୁ ଚାହିଁକି ତୁ ଭାବି ନେବୁ ଯେ କ୍ୟାମେରା ମୋର ଗୋଟେ ଏମିତି ସାଙ୍ଗ ଯେ ମୁଁ ତାକୁ ସବୁ କିଛି ମୋ ହୃଦୟର କଥା ସେୟାର କରୁଛି, ମୋ ପର୍ସନାଲ ମ୍ୟାଟର କିଛି ସେୟାର କରୁଛି। ତେଣୁକରି ତମେ ଏମିତି ଷ୍ଟ୍ରଗଲ୍ କର, ଏମିତି କଷ୍ଟ କର, ଏମିତି କଷ୍ଟ କର, ଯାହାଫଳରେ ଭଗବାନ ବି କହିବେ, ନା ରେ, ଆ ପରିଶ୍ରମର ଫଳ ଏବେ ଯଦି ନ ଦେବି, ମୋତେ ଭଗବାନ ବରଜାଇ ଦେବନି। ଭଗବାନ ଏମିତି କହିବାର ଅଛି ଆଉ ଏମିତି ଭାବରେ ପରିଶ୍ରମ କରିବାର ଅଛି। ବର୍ତ୍ତମାନ ଖରାଟା କେତେ ଡିଗ୍ରୀ ଭାଇ ଜାଣିପାରୁଛ ତ? ମୋ ମୁହଁକୁ ଦେଖିପାରୁଥିବ, ଖରାଟା ପୁରା, ଖରାଟା ଭାଇ ପୁରା ଅଲଗା ପ୍ରକାର ପୁରା ଖରା ଦେଇଛି। ଅଲଗା ପ୍ରକାର ଖରା ଭାଇ, ପୁରା ଗାଣ୍ଡି ମୁଣ୍ଡ ପଟାସ ହେଇଯାଉଛି, ପୁରା ଅଲଗା ପ୍ରକାର ଖରା। ତେଣୁକରି ମୁଁ କହୁଛି ଭାଇ, ଭିଡ଼ିଓ କର, ପୋଷ୍ଟ କର। ଲୋକ ଭାଇ ହଜାର କଥା ହଜାର ଲୋକ କହିବେ, କିନ୍ତୁ ତାଙ୍କ କଥା ଇଗ୍ନୋର କର। ସେ ମାଆଜ୍ଞା ମାନେ କେବଳ ତମର ଭଲ ଚାହିଁବେନି। ଯେତେ ତମେ ତଳକୁ ଯିବ, ତଳକୁ ଖସିବ, ତମେ ଖାଇତେ ପାଇବନି, ତମ ପରିସ୍ଥିତି ଖରାପ ହବ, ସେମାନେ ସେଇଗୁଡ଼ା ଦେଖିକି ସେମାନେ ମଜାକ ମାନେ କି ସେମାନେ ଖୁସି ହେବେ। କିନ୍ତୁ ତାଙ୍କୁ କିଛି ନୂଆ କରିକି ଦେଖାଅ, କିଛି ୟୁନିକ୍ ଷ୍ଟାଇଲର ଦେଖାଅ। ଯେଉଁମାନେ ତମକୁ ଦେଖିକି ଭାଇ ଏବେ ଚାହୁଁଛନ୍ତି ଯେ ତମ ପରିବାର ତଳକୁ ଖସିଯାଉ, ସେମାନେ ଟିକେ ହସିବେ, କାନର କାଠି ଦେଇକି କଥା ହେବେ। ତାଙ୍କ କଥା ଭାଇ ମ୍ୟାଟର ନିଅ ନା। ତମେ କ୍ୟାମେରା ଖୋଲ, ଭିଡ଼ିଓ ସୁଟ୍ କର, ପୋଷ୍ଟ କର। ବାକି ଏମିତି ଦିନ ଆସିବ, ତମେ ଏମିତି ଜାଗାରେ ଛିଡ଼ା ହେଇଥିବ, ଯାହା ଫଳରେ ତମକୁ ସେଠି ତମକୁ ଚାହିଁବା ଲୋକ ବି ବହୁତ ରହିବେ ଆଉ ତମକୁ ଦେଖିବା ପାଇଁ ବି ଲୋକ ବି ବହୁତ ଆସିବେ। ଖାଲି ସେଇ ପ୍ରୋସିଜର ଫଲୋ କର ଆଉ ଭିଡ଼ିଓ କଣ୍ଟିନ୍ୟୁ କର, ଆପଲୋଡ଼ କର, ବାସ୍। ଦିନେ ନା ଦିନେ ତାପରେ ତମେ ଜାଣିପାରିବ ତମେ କେ ମୁକାମରେ ଅଛ। ଯେ ଜିନିଷ ତମ ଓକାତ ଠାରୁ ବାହାରେ ଥିଲା, ସେଇଟା ତମ ପାଖରେ ହିଁ ଛିଡ଼ା ହବ। ତ ଜୟ ଜଗନ୍ନାଥ। ଏମିତିକା ମୋଟିଭେସନ ଭିଡ଼ିଓ ପାଇଁ ଭାଇ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର ଦବେଇ କରନ୍ତୁ।